happened? ସେମିଟା ହିଁ ଭାବୁଥିଲ ନା କି ଲଭ୍ ଫେଲିୟର୍ସ ସୁଇସାଇଡ଼ କରିବା ବୋଲି, ବଟ୍ ୟୁ ଆର୍ ରଙ୍ଗ। ହଁ, ମୋତେ ବହୁତ ଖରାପ ଲାଗିଲା, ବହୁତ ଏତେ ଖରାପ ଲାଗିଲା କି ଆଇ ଏମ୍ ଡିପ୍ରେସ୍। ନା ଠିକ୍ ସେ ରହିପାରୁଥିନି, ନା ଠିକ୍ ସେ ଖାଇପାରୁଥିନି, ଆଉ ନା ଠିକ୍ ସେ ଶୋଇପାରୁଥିନି। ଖାଲି ମାଇଣ୍ଡରେ ଗୋଟେ ହିଁ କଥା ଥିଲା, ସେ ମୋତେ ଛାଡ଼ି ଆଉ କାହାରି ଗଲା। ଆଇ ଏମ୍ ଟୋଟାଲି କନଫ୍ୟୁଜ୍। ଆଇ ଥଟ୍ ମାଇ ଫାର୍ଷ୍ଟ ଷ୍ଟେପ୍ ଇଜ୍ ସୁଇସାଇଡ଼, ବଟ୍ I can't do it. I have realized problem suicide कला तो सॉल्व नहीं हुए ना. Pain, stress, depression, fake people, insult, failures, jobless, lonely, future, hungry, enemies, hopeless, sadness, feelings. The only one solution is